ହେଉଥିବା କରୋନା ଭାଇରସ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପି ସାରିଲାଣି। ସାରା ବିଶ୍ୱ କଥା କ'ଣ କହିବି, ଭାରତରେ ମଧ୍ୟ ଗତକାଲି ଆଗ୍ରାରେ ଛଅ ଜଣ, ମାନେ ଗୋଟେ ପରିବାରର ଛଅ ଜଣ କରୋନା ଭାଇରସ ଆକ୍ରାନ୍ତ ହୋଇସାରିଛି। ତେବେ ଭାଇରସଟି କୋଉଠୁ ଆସୁଛି, ଭାଇରସଟି କ'ଣ ଏବଂ ଭାଇରସଠୁ ଆମେ କେମିତି ସୁରକ୍ଷା ପାଇପାରିବା, ମୁଁ ସ୍ୱରାଜ ଆଜି ଆପଣମାନଙ୍କୁ ଜଣାଇବି, ଜଣେ କଳାକାର ହିସାବରେ ନୁହେଁ, ଜଣେ ସମାଜର ପ୍ରତିନିଧି ହିସାବରେ। ନମସ୍କାର। ଚାଲନ୍ତୁ ଜାଣିବା କରୋନା ଭାଇରସ ବିଷୟରେ ଏବଂ କେମିତି କରୋନା ଭାଇରସରୁ ସୁରକ୍ଷିତ ରହିବା। କରୋନା ଭାଇରସର ଯେଉଁ ସେଲ୍ଟି ରହିଛି, ସେ ସେଲ୍ର ଡାଇମିଟର ହେଉଛି 400 to 500 micron। ତାର ଅର୍ଥ ହେଲା ତାର କୋଷଟି ଏତେ ବଡ଼, ଯାହାକୁ ଆମେ ସାମାନ୍ୟ ମାସ୍କ ପିନ୍ଧିକି ଏଭଏଡ୍ କରିବା। କରୋନା ଭାଇରସ କେବେ ବି ଏୟାରରେ, ମାନେ ଏୟାର ମିଡ଼ିୟମ, ପବନ ମାଧ୍ୟମରେ କେବେ ବି ଟ୍ରାନ୍ସମିଟେଡ୍ ହୁଏ ନାହିଁ, ସେଇଟା ଭୁଲ ଧାରଣା। କରୋନା ଭାଇରସ ସବୁବେଳେ ଗ୍ରାଉଣ୍ଡକୁ ନିଜର ସେଟଲ୍ ଭାବେ, ଅର୍ଥାତ୍ ଏଇଠି ବି କରୋନା ଭାଇରସ। ମେଟାଲ ସର୍ଫେସରେ କରୋନା ଭାଇରସ 12 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିକି ରହିପାରେ। ଯଦି ଏଇଟା ମେଟାଲ, ତାହେଲେ ୟା ଉପରେ କରୋନା ଭାଇରସ 12 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିକି ରହିପାରେ। ଯଦି ବି ଆମେ ତାକୁ ଧରି ଦେଉଛେ ଏବଂ ଆମ ହାତରେ କରୋନା ଭାଇରସ ପଳେଇ ଆସିଛି, ତେବେ ଆମେ ହାତକୁ ଯଦି ଭଲସେ ସାବୁନରେ ୟା ସାନିଟାଇଜରରେ ଧୋଉଛୁ, ତାହେଲେ କରୋନା ଭାଇରସ ଆମ ଦେହ ଭିତରକୁ ଆସିପାରିବ। କରୋନା ଭାଇରସକୁ ଯଦି ସାମାନ୍ୟ 26ରୁ 27 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରଖାଯାଉଛି, ତାହେଲେ କରୋନା ଭାଇରସଟି ମରିଯାଉଛି। ଏହାର ଅର୍ଥ ହେଉଛି, ଯଦି ଆମେ ସବୁଦିନ ଗରମ ପାଣି ପିଇବା ଏବଂ ତା ସହିତ ସୂର୍ଯ୍ୟ କିରଣ ତଳେ ଛିଡ଼ା ହେବା, ତାହେଲେ ହୁଏତ କରୋନା ଭାଇରସ ଆମ ପାଖ ଭିଡ଼ି ନପାରେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଥଣ୍ଡା ପାଣି ତଥା ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏସବୁକୁ ଆଭଏଡ଼ କରିବେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବିଶେଷଜ୍ଞଙ୍କ ଅନୁଯାୟୀ, ଅର୍ଥାତ୍ ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞଙ୍କ ଅନୁଯାୟୀ, କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଆପଣଙ୍କୁ ସମୟ ସମୟରେ ସାବୁନରେ ହାତ ଧୋଇବାକୁ ପଡ଼ିବ। ଅଫିସରେ ଆପଣମାନେ ସାନିଟାଇଜର ୟୁଜ୍ କରିପାରିବେ। ଟିସୁ ପେପର ବ୍ୟବହାର ପରେ ଏହାକୁ ନିଜ ପାଖରେ ରଖନ୍ତୁ ନାହିଁ, ତୁରନ୍ତ ତାକୁ ଡଷ୍ଟବିନରେ ପକାନ୍ତୁ। ବାହାରୁ ଘରକୁ ଆସିଲେ ତୁରନ୍ତ ସ୍ନାନ କରନ୍ତୁ ଏବଂ ସଫା ପୋଷାକ ପିନ୍ଧନ୍ତୁ। ଅନ୍ୟ ବ୍ୟକ୍ତିଙ୍କ କାଶ, ଛିଙ୍କଠୁ ନିଜକୁ ଦୂରରେ ରଖନ୍ତୁ। ନିଜେ କାଶିବା ବା ଛିଙ୍କିବା ବେଳେ ନିଜ ମୁହଁକୁ ଢାଙ୍କନ୍ତୁ। ଦେହ ଟିକେ ବି ଖରାପ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଥଣ୍ଡା, ଜ୍ୱର, କଫଜନିତ ରୋଗକୁ ଜମା ବି ଅଣଦେଖା କରନ୍ତୁ ନାହିଁ। କାଶ, ଥଣ୍ଡା ଏବଂ ଜ୍ୱର ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଜମା ବି ଆସନ୍ତୁ ନାହିଁ। ଅତି ଜରୁରୀ ନହେଲେ ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଦରସିଝା ମାଛ କି ମାଂସ, ସେସବୁରୁ ଦୂରେଇ ରୁହନ୍ତୁ। ଜମା ବି ଦରସିଝା ମାଛ, ମାଂସ ଖାଆନ୍ତୁ ନାହିଁ। ନିଜର ନାକ, ଆଖି ଏବଂ ମୁହଁରେ ଯଥାସମ୍ଭବ ହାତ ନ ଦିଅନ୍ତୁ। ଆଗକୁ ଆସୁଛି ହୋଲି, ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ହୋଲିରେ ଏଥର ରଙ୍ଗ ଖେଳକୁ କରୋନା ଭାଇରସ ପାଇଁ ଟିକେ ଆଭଏଡ଼ କରିବା, କାହିଁକି ନା ହେଇପାରେ କରୋନା ଭାଇରସ ରଙ୍ଗ ମାଧ୍ୟମରେ, ଅଭିର ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରେ। ତ ତେଣୁ ଏଥର ହୋଲିରେ ଖାଇବା, ବହୁତ ଜାଗା ବୁଲିବା, ମଜାମସ୍ତି କରିବା, କିନ୍ତୁ କରୋନା ଭାଇରସ ପାଇଁ ରଙ୍ଗ ଖେଳକୁ ଦୂରରେ ରଖିବା। Thank you so much ଆପଣମାନଙ୍କୁ, ଯେହେତୁ ଆପଣମାନେ ସମୟ ଦେଇକି ଏହି ଭିଡ଼ିଓଟିକୁ ଦେଖିଲେ ଏବଂ କରୋନା ଭାଇରସ ବିଷୟରେ ଜାଣିଲେ। ତେବେ ଡରିବାର କିଛି ନାହିଁ, ସାହସର ସହିତ ମୁକାବିଲା କରିବା, ସଚେତନ ରହିବା, ତେବେ କରୋନା ଭାଇରସ ଆମଠୁ ଦୂରରେ ରହିବ। ଆମେ ନିଜେ ସୁରକ୍ଷିତ ରହିବା ଏବଂ ଆମ ପରିବାରକୁ ସୁରକ୍ଷା ଦେବା। Thank you so